भात कमिब तो सबବେଳେ କାଇଁ ଭାତଟା କମିବ ସବୁବେଳେ କାହିଁ ଭାତଟା ଅଧିକ ଦିଅ ହେଲା ନା ଆଉ ଟିକେ ଆଉ ଟିକେ Where is my अचार मेरा अचार कहाँ है मो अचार ସବୁବେଳେ ଯୋଉ ଦଉ କଣ ଦଉଛୁ ସବୁବେଳେ ଦଉଛୁ କଣ ଦଉ କ'ଣ ଦଉଛି ସବୁବେଳେ ଦଉଛୁ କଣ ଦଉ ଆମ୍ବ ଆଚାର ଆମ୍ବ ଦଉଛୁ ସଡ଼ା ଖାଇବା ରକି ରକି ତାର ପେଡ଼ିକିରି ଖାଇବ ଭଲ ଲାଗୁଛି ଆଚାର କେଉଁଟା ଆଚାର ଭଲ ଲାଗିଲା ଆମ୍ବ ସଡ଼ା ଆମ୍ବ ଆଚାରଟା ଏତେ ଭଲ ଲାଗୁନି